ବଲାଙ୍ଗୀର ଜିଲ୍ଲା ସଇଁତଳା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଇଁତଳା ବ୍ଲକରେ ଜାପାନିଜ୍ ଏନସଫାଲାଇଟିସ୍ ଟିକାକରଣ ଅଭିଯାନ ସୋମବାର ଦିନ ଶୁଭାରମ୍ଭ ହୋଇଯାଇଛି। ଏଥିରେ ବ୍ଲକର କନ୍ଧକେଲଗା, ପାଇକସମରା, କରମତଲା, କୁଲକେଡ଼ା, କୁମ୍ଭାରୀଠାରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ଆରମ୍ଭ ହୋଇଯାଇଛି। ଏହି ଟିକାଦାନରେ 1ରୁ 15 ବର୍ଷ ପିଲାଙ୍କୁ ଦିଆଯାଇଥାଏ ଓ 11 ନଭେମ୍ବରରୁ ଡିସେମ୍ବର 10 ପର୍ଯ୍ୟନ୍ତ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ ବେସରକାରୀ ସ୍କୁଲମାନଙ୍କରେ ପିଲାମାନଙ୍କୁ ଟିକାକରଣ ଦେବାର ବ୍ୟବସ୍ଥା ରହିଛି। 1ରୁ 15 ବର୍ଷ ଛୁଆମାନଙ୍କୁ ଦିଆ ହେବା ତ ମସ୍ତିଷ୍କ ପ୍ରଦାହ ଜନିତ ଜ୍ୱରରୁ ସେମାନଙ୍କ ନିବାରଣ ଲାଗି ଆମେ ସେଟା ଇଞ୍ଜେକ୍ସନଟା ପ୍ରଦାନ କରୁଛୁ, ଯେଉଁଥିରେ କି ଇଞ୍ଜେକ୍ସନ ଦେବା ଦ୍ୱାରା ସେ ଛୁଆମାନଙ୍କୁ ସେ ଜ୍ୱରଟା ନେଇ ହେବା। ସେ କାରଣରୁ ଆମେ ସେ ଇଞ୍ଜେକ୍ସନଟା ତାଙ୍କୁ ଦେଉଛୁ। 1 ଟାଇପ୍ ଅଫ୍ ପ୍ରିକସନ୍ ଆମେ ତାଙ୍କୁ ଦେଉଛୁ। ତ ଆମେ ଚାହୁଁଛୁ ସବୁ ଛୁଆମାନେ ଆସିକିରି ଆମର ଇଞ୍ଜେକ୍ସନଟା ନେଉ। ଏହି ଅବସରରେ ପାଇକ ସମାରୋହର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବଲାଙ୍ଗୀର DDM ସୁସ୍ମିତା ନାୟକ ଓ DDLM କଳ୍ପନା ମେହେର ଯୋଗଦାନ କରି ଟିକାକରଣକୁ ଶୁଭାରମ୍ଭ କରିଥିଲେ। ଏଥିରେ ବ୍ଲକ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମୀନା କୁମାରୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଆଉ ସଇଁତଲା ବ୍ଲକରେ ଆମ ଟୋଟାଲ ଛୁଆ 29,426 ଛୁଆକେ ଦେବା ଲାଗି ଆମେ ଟାର୍ଗେଟ ରଖିଛୁ। ତ ଆଜି ଆମର ଦିଆହେଉଛି 5ଟା ଜାଗାରେ ଅଙ୍ଗନବାଡ଼ି ସେଣ୍ଟରରେ, ଯେନ୍ଟାକି ସମରା, କନକେଲଗାଁ, କୁଇକେଡ଼ା ଆଉ କରମତଲା ଆଉ କୁମ୍ଭାରୀ, ଏ 5ଟା ଜାଗାକେ ଆଜି ଦିଆହେଉଛି। ତାପରେ ନେକ୍ସଟ ଫେଜ୍ ବାଇ ଫେଜ୍ ସ୍କୁଲ ଆଉ ଅଙ୍ଗନବାଡ଼ିରେ ଦିଆ। ଏହି ବ୍ଲକରେ 29,426 ଜଣ ପିଲାଙ୍କୁ ଏହି ଟିକାଦାନ ଦେବାର ବ୍ୟବସ୍ଥା ରହିଛି। ଏହାର ପ୍ରଥମ ପର୍ଯ୍ୟାୟରେ 407 ଜଣ ଶିଶୁଙ୍କୁ ଟିକାଦାନ ଦିଆଯିବ। ଏଥିରେ ପାଇକ ସମାରୋହର ସ୍ୱାସ୍ଥ୍ୟକର୍ମୀ ଶୈଳେଶ ବଗର୍ତ୍ତୀ, ସଂଯୁକ୍ତା ରଣା, ଅଙ୍ଗନବାଡ଼ି କର୍ମୀ ବନ୍ଦିତା ମଲ୍ଲିକ, ଶିଳା ମଲ୍ଲିକ, ଆଶାକର୍ମୀ ପ୍ରେମଶିଳା ମହାନନ୍ଦ ଓ କେରମେଳି ପଞ୍ଚାୟତର ୱାର୍ଡ଼ ମେମ୍ବର ଶ୍ୟାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।